ଜୁହାର ଜୟମା ସମଲେ ତ ମୁଇଁ ଚଲେ ଏମିତି କିଛି ମାନେ ଲାଇଭ୍ ଆସବାର ଏନ୍ତା କିଛି ମୋର ଇଏ ନାଇଁ ଥାଇକି ମୁଇଁ କେବେ ବି ନାଇଁ ଚାହୁଁଥାଏ କି ଏ ବିଷୟରେ ମୁଇଁ କୌଣସି ମନ୍ତବ୍ୟ ଦିଏ କି ଆମର ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ନେଇକିରି ଯେନ୍ ବି ଘଟଣା ଘଟୁଛେ ମୁଁ ସେ ବିଷୟରେ କୌଣସି ବି ମନ୍ତବ୍ୟ ଦିଏ ଆମେ କେବେ ବି ନାଇଁ ଚାହୁଁଥାଏ କାଁ କରି ବୋଲେ ପୃଥ୍ୱୀରାଜ ଦାଦା ଗୋଟେ କଥା କହିଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନାଇଁଥାଏ, କଳାକାରର କୌଣସି ଭାଷା ନାଇଁଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ୍ ଏରିଆ ନାଇଁଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମୋତେ ଜଣେ ମୋର ଦାଦା ଜଣେ ମୋତେ ପଠାଲେ, ମୁଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ, ଆଉ ସେ ଗୋଟେ ତାଙ୍କର ଫେସବୁକ୍ରେ ଏଇଆ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ ଯେନ୍ଟାକି ମୁଁ ଆପଣମାନଙ୍କୁ ଦେଖାଉଛେଁ। ସେଇଟା ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ ପହଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନାଇଁଥାଏ। ଯିଏ ଜାଣା ଯିଏ ଯେଉଁଟା ଭାବ ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଜୟ ଜଗନ୍ନାଥ। ଭଲ କଥା ଭାଇନା, ବଢ଼ିଆ କଥା। ଆପଣ କହିଲେ କି ଏବେ ଯେଉଁ ଡିସ୍ପ୍ୟୁଟ୍ଟା ଚାଲିଛି ସେ ଡିସ୍ପ୍ୟୁଟ୍ଟା ନ ସରିବା ଯାଏ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକ୍ରିଷ୍ଣ ଭାଇ ୟା ଅଶୋକପତି ଭାଇ, ନା ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦୁଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖିନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି ଆପଣଙ୍କ ଅପୋଜିଟ୍ରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ କମେଣ୍ଟ ପଡ଼ିଛି, ନୋ ଡାଉଟ୍। ପଶ୍ଚିମ ଓଡ଼ିଶାର କେହି ଏଇ ଯେଉଁ ଜିନିଷ, ଯେଉଁ ମାନେ କଣ୍ଟ୍ରୋଭର୍ସି, ଯେଉଁ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ୍ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, ବିକଜ୍ ଆସନ୍ତା ମାସରୁ ମୋର ଦୁଇଟା ଓଡ଼ିଆ ମୁଭି ସୁଟ୍ ଥିଲା, ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡ଼କ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା ମୁଁ ଗୋଟେ କଥା କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ୍ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର୍ ଲେଖିଛନ୍ତି କି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର, ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ 38-38 ଓଡ଼ିଆ ମୁଭି କରିଛି, ସେଥିରେ ପାଖାପାଖି 36-36 ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, 2 ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି ଡାଇରେକ୍ଟରଙ୍କ ଇଚ୍ଛା ପରେ। ଅଦରୱାଇଜ୍ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର୍ କରନ୍ତି କି ନାହିଁ, ଯେଉଁ ତୁମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ବାବୁ ଭାଇଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ, ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ନିହାତି ଭାବେ। ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢ଼ିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ୍ ହେଲା ପରେ ପରେ ମୋତେ ସେ ମୋ ସହିତ କଥା ବି ହେଇଥିଲେ, ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। କିନ୍ତୁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ସେଥିରେ କିଛି କାମ କରିବା ପାଇଁ ଦେବେନି ବୋଲି କହିଲେ, ତାହେଲେ ମୁଁ କହିବି ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ
ମେହେର ଦାଦା ସମସ୍ତେ ପଶ୍ଚିମ ଓଡ଼ିଶାର ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦେଉନାହାନ୍ତି ତ ଜଷ୍ଟ ଲାଇକ୍ ମନୋଜ ମିଶ୍ର ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ୍ ଦେଇକି କହିଦେଲେ କି ନାଇଁ ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି ଯଦି ଆଗାମୀ ଦିନରେ ଏଇ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ୍ କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି ଆମକୁ ଟୋଟାଲି ଖରାପ ଭାବୁନୁ କଳାକାର କୌଣସି ଏରିଆ ନଥାଏ କୌଣସି ଭାଷା ନଥାଏ ମୁଁ ଏବେ ଚାହିଁଲେ ମୁଁ ମୋର ଏବେ ରିସେଣ୍ଟଲି ଦୁଇଟା ଛତିଶଗଡ଼ି ମୁଭି କରିକି ଆଇଛି ଯଦି କୌଣସି କଳାକାରର ଏରିଆ ଥାନ୍ତା ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତି ଦ୍ୱିତୀୟ କଥା ଭାଇନା ଆପଣ କହିଥିଲେ କି ଜିତୁରାଜ ଭାଇନା ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି ତାହେଲେ ସେଇଠି ଯାଇକି ନାଚନ୍ତୁ ଆପଣଙ୍କ ବାଇଟ୍ ଆମ ପାଖରେ ଅଛି ଆପଣ ବି ଜାଣିଥିବେ ଆପଣ କହିଛନ୍ତି ନିହାତି ଭାବେ ଆପଣ କେମିତି ବୋଲି ଭାଇନା ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତୁମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦୁଇ ଫାଲ କରାଯାଉଛି ବୋଲି ଆଜ୍ଞା ଆପଣ ପୂର୍ବ ଓଡ଼ିଶା କଳାକାର ଆପଣ ପୂର୍ବରେ ଓଡ଼ିଶାରେ ଓଡ଼ିଆରେ କରନ୍ତୁ ଆମେ ପଶ୍ଚିମ ଓଡ଼ିଶା କଳାକାର ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ ତ ଆଉ ଜଣେ ଭଉଣୀ ଥିଲେ ତାଙ୍କ ନାଁ କହିବାକୁ ବି ମୋତେ ଖରାପ ଲାଗୁଛି ସେ କହିଲେ କି ସମ୍ବଲପୁରୀ ଫିଲ୍ମ ଆଚ୍ଛା ମୁଇଁ କାଁ କରି ଓଡ଼ିଆ ଥିକ କହୁଛେ ୟେସ୍ ମୁଇଁ କାଁ କରି ଓଡ଼ିଆ ଥିକ କହୁଛେ ଓଡ଼ିଆ ଥିକ କହିବାର ମତଲବ କି ତମେମାନେ ସମ୍ବଲପୁରୀରେ କହିଲେ ବୁଝି ନାଇପାର ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ କିଏ ଯଦି ଭାଇରାଲରେ ଚାଲିଛେ ତାହାକେ ନେଇକିରି ୟୁଜ୍ କରବାରଟା ଜିନିଷ ମୁଇଁ ମଣ୍ଟୁ ଚୁରିଆକେ ବି ଓପନ୍ଲି କହୁଛେ ମଣ୍ଟୁ ଭାଇ ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା କାଁ ବେଲେ ତମେ ବି ଇତା ଜିତୁରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ ତମର ଦେହ ଯଦି ରକତ ଅଛେ ସମ୍ବଲପୁରୀ ରକତ ଆମର ଏଇ ମା ମାଟିର ରକତ ଯଦି ଅଛେ ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା ଜବ୍ ତକ୍ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ଫାଇନାଲ୍ ହେଲା ପରେ ନୋ ଡାଉଟ୍ ତମେ ବି କର ଆମେ ବି କର୍ମା ମନୋଜ ମିଶ୍ର ବି କରୁନ୍ ଚାଣ କରୁ ବଟ୍ କାଣା ଫାଇନାଲ୍ ହେଉଛେ ସେ ଡିସିଜନ୍ ପରେ ଏଛେନ୍ ନାହିଁ ଏଛେନ୍ ବିଲକୁଲ ବି ନାହିଁ ସୋ ମଣ୍ଟୁ ଭାଇ ମୁଇଁ ତମକୁ ବି ରିକ୍ୱେଷ୍ଟ କର୍ମି ତମେ ତ ସମ୍ବଲପୁରୀ ମାଟିର ଲାଗି ବହୁତ ଗୀତ ଗାଇଛ ତମର ଚ୍ୟାନେଲରେ ଗାଇଛ ଆଉ ତମେ ଏଇଟା ବି କହିସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜି ତ ଗାଇ ନାହିଁ ତମେ କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ ତ ମୁଇଁ ଏଇଟା ବି କହିବାର ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ ମଣ୍ଟୁ ଭାଇ ତମେ କେନ ଅଛ ତମେ ତ ମୁଁ ଖୁଲ କାରଣ ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କାଁ ଯେତେବେଲେ ମୁଇଁ କହୁଛେଁ ଯେତେବେଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା ସେତେବେଲେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍ ସବ୍ୟସାଚୀ ମିଶ୍ର ହିରୋ ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ ସେ ମୋତେ ପୁଷ୍କରା ମୁଭିର ମାନେ ଦେଖ୍ବାର୍ ଲାଗି ସେ ଡାକିଥିଲା ମୁଇଁ ଯାଇକିରି ଦେଖିଥିଲି ବି ଆଉ ମୁଇଁ ଚାହେଁସି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୋଟିଏ ହେଇକିରି ଅଛୁଁ ତ ସମସ୍ତଙ୍କୁ ସମାନ ଦିଅ ତ ଜିତୁରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ମୋତେ ଲାଗୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର ଆର୍ଟିଷ୍ଟ ମାନେ ଅଛ ସେମାନେ ଜିତୁରାଉତ ଭାଇନା ଜାଣ କହିବେ ସେ ତାର ହିସାବରେ ଚଲ୍ବ ଜିତୁରାଏ ଭାଇନା ଓଲିଉଡ଼କେ ଘିନିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡ଼ିଶାର ହେ ସିଧାସଳଖ ଓଡ଼ିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱରର ହେ ଓକେ ମୁଇଁ କହିମି କି ମୋର ମାଉସୀମାନେ ଯୌତୁକରେ ଆଣିଥିଲେ ସେଥିର୍ଲାଗି ତମର ମାନଙ୍କର ଅଧିକାର ଅଛି କି ତମେ କାହାକେ କାମ ଦେବ କାହାକେ କାମ ନାଇଁ ଦିଅ ଓକେ ଠିକ୍ ଅଛେ ନୋ ପ୍ରୋବ୍ଲେମ୍ କିଛି ବି ପ୍ରୋବ୍ଲେମ୍ ନାଇଁ ନ ଆମର ଆମର କିଛି ବି ପ୍ରୋବ୍ଲେମ୍ ନାଇଁ ନ କି ଆମକୁ କାମ ଦିଅ କି ନାଇଁ ଦିଅ କିଛି ବି ଇଏ ନାଇଁ ନ କିନ୍ତୁ କଥାଟା ଏଇଟା ଯେ ଭାଇନା ଓଡ଼ିଆ ଇଣ୍ଡଷ୍ଟ୍ରି ତମେ କାଣ କହିଛ ଆମେ ସବୁ ଓଡ଼ିଆ କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ
କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓ ନୁହଁ। ତାପରେ କହିଲେ ଆମେ ଓଡ଼ିଆ ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନ ଦେବାର କଥା କେନ୍ତା କହିପାରିଲ। ଆଉ ସେ ଭାଇନାକେ ଆମେ କହୁଛେ ଯେନ୍ ଭାଇନା ଆମେ ଓଡ଼ିଆ ଆମେ ଓଡ଼ିଶାକୁ ଦ୍ୱିପାଲ ହେବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦ୍ୱିପାଲ ହେବାକୁ ଦେବାର ଇଣ୍ଟରେଷ୍ଟ ନାହିଁ ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁହାରା, ଓଡ଼ିଶା ତୁମ ବାପାଙ୍କର କି, ଓଡ଼ିଶା ତୁମର ବାପାଙ୍କର କି, କି ଓଡ଼ିଶା ଇ ଓଡ଼ିଆ ଇଣ୍ଡଷ୍ଟ୍ରି ତୁମ ବାପାଙ୍କର ନା ତୁମ ବୋଉ ଯୌତୁକରେ ନେଇକି ଆସିଛି। ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବିନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ। ମୁଁ ଏଇ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗ୍ବାର ଲାଗି କେହି ନାହିଁ। କାହିଁ ଯେତେବେ ଭାଇ ତୁମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗ୍ବା? ତୁମକୁ କାଁ ଲାଗୁଛି? ତୁମର ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଳେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତୁମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଜ ସୀତାରାମ ଅଗ୍ରୱାଲଙ୍କୁ ପଚାରିବ, ଜ ସାର୍ଥକ ମ୍ୟୁଜିକ୍କେ ପଚାରିବ, ଜ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚାରିବ, ଜ ତୁମେ ତୁମର ଯେନ୍ ଦାରୁ ବ୍ରହ୍ମ ପ୍ରଡ଼କ୍ସନ୍ ଅଛେ ତାକେ ପଚାରିବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତୁମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ୍ସେ କହୁଛେ, ମୁଇଁ ବାବୁସାନ ଭାଇଙ୍କ ଡାଇରେକ୍ଟ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇରେକ୍ଟ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ, ଫେର୍ ବି ମୁଇଁ ସବୁବେଳେ କହିସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡ଼ରେ ସଲମାନ ଖାନ ଯେନ୍ତା ଆମ ଓଲିଉଡ଼ରେ ଅନୁଭବ ମହାନ୍ତି ବୋଲି କହେସି, କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାରକେ ଚାହୁଁଛେ, ଭାଇନା କିଛି ମାଇଣ୍ଡ କରିବେନି, ଆପଣ ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ ମେସେଜ୍ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ ବୋଲି ସେ ମେସେଜ୍ ବି କରିଥିଲେ, ଆପଣ ରିପ୍ଲାଏ ଦେଇନଥିଲେ, କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି, ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। ଆଇ ଏମ୍ ନଟ୍ ଇଣ୍ଟରେଷ୍ଟେଡ଼୍ ଟୁ ଡୁ ଦ୍ୟାଟ୍, ବିକଜ୍ ସେଇଟା ଆପଣଙ୍କର ପାରିବାରିକ ଜିନିଷ, ତୁମର ମାଆ ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି, ସେଥିଲାଗି ତ ଆପଣ ଲିଜିତ ରାଉତ ଲେଖିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ, ମୁଇଁ ନିଜ ଅପନ୍ଲି କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ। ଆରେ ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ ସେ ଇଣ୍ଡଷ୍ଟ୍ରିରେ ତୁମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ, ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତୁମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାଆର ଦରଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତୁମ ମା ଯେଉଁ ଆମ ମା ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି ଜିତୁ ରହିତ ଭାଇନା କହିଲେ କି? ନା ନା କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତୁମେ ଯଦି ମାଆର ଦରଜା ଦେଉଛ, ତୁମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତୁମ ମା କହିଲେ କି? ଆଉ ତୁମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଳୁଛ, ନିଜେ ଜାଣିସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି? ଆରେ ମୁଁ ଯୋଗେଶ ଯୋଗ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000+ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ, ଅପନ୍ଲି କହୁଛି। ଛତିଶଗଡ଼ ମୁଭି କରିକି ଆଇଛି, 3,50,000 ପେମେଣ୍ଟ ନେଇକି ଆଇଛି ମୁଁ। ତୁମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି, କିନ୍ତୁ ଏଇ ଆପଣଙ୍କର ଯେଉଁ ମନ୍ତବ୍ୟ ଜିତୁ ଭାଇ ଆପଣଙ୍କର ଯେଉଁ ଏଇ ମନ୍ତବ୍ୟ କେହି କୌଣସି ପଶ୍ଚିମ ଓଡ଼ିଶାର
ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତୁମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ ଘିନିଛ କାଁ କି ତୁମ ମା' ଯୌତୁକରେ ଆଣିଥିଲେ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୁମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତୁମେ ଓଡ଼ିଆରେ କାମ କର ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ କେହି ଯଦି କ'ଣ ଉଖୁଡ଼ାବ ଉଖୁଡ଼ ମୁଇଁ କହୁଛେ ମୁଇଁ ଯୋଗେଇଛୁ ଯୋ ମୁଇଁ ଅପନ୍ଲି କହୁଛେ ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି ଆର୍ କେତେ ଲୋକ ଛ ଅଟକାବାର୍ ଯେ ଅଟକେଇକିରି ଦେଖ ଅଟକେଇକିରି ଦେଖ ମୁଇଁ ଆଗରୁ ବି କହୁଥିଲି କିନ୍ତୁ ଭାବୁଥିଲେ ସମସ୍ତେ କି ହଁ ଯୋଗେଇଛୁ ଯେ ପାଗଲ ହେଇଗଲା ନା ତାର ମନେ ମାନେ ଘିଚୁଛେ ତାର ମନେ ମାନେ ଘିଚୁଛେ ବୋଇ ପଶ୍ଚିମ ଓଡ଼ିଶା ଭାଷୀକେ କହୁଛେ କି ଭାଇରେ ମୁଇଁ ଏଇ କାରଣ ଲାଗି କହୁଥିଲି କି ମୁଇଁ ସେଟା ନା 38 ଓଡ଼ିଆ ମୁଭି କରିଛେ 38 ଓଡ଼ିଆ ଫିଲ୍ମ କରିଛେ 38 ଓଡ଼ିଆ ମୁଭି ନୁ 36 ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେ ଆଉ ସେଟା ଫେର୍ ଡାଇରେକ୍ଟର ଆକ୍ଟର ରେଫରେନ୍ସରେ ଆଉ ମୁଇଁ କୌଣସି ଓଡ଼ିଆ କଳାକାରକେ ମୁଇଁ ଖରାପ ନାଇଁ କହିବାର ଜିତୁ ରହିତ ଭାଇ ଆପଣଙ୍କର ମନ୍ତବ୍ୟକେ ମୁଇଁ ଓପନ୍ଲି ଖରାପ କହୁଛେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୁମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା ଯିଏ ଜାଣ ଉଖୁଡ଼ାବାର କଥା ଉଖୁଡ଼ ମୁଇଁ ଓପନ୍ଲି କହୁଛେ ମୁଇଁ ଆଜିଠାନୁ ଓପନ୍ଲି କହୁଛେ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ କୌଣସି ବି ଓଡ଼ିଆ ଫିଲ୍ମ ନା କରେ ଯଅ ଯିଏ ଜାଣ କରିବ କର ତୁମେ କାଣ କର ତ ତୁମେ କରିବି କାଣ ପାର୍ବ ତୁମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ଫାଇନାଲ ଫାଇନାଲ ହେଲା ପରେ କାମ କରିଦେଲ ତ ତୁମେ ଆମକୁ 1,00,000 ଦେଇ ଦେଉଛ ଜୋଜୋ ହଁ ହ୍ୟାଲୋ ଜୋଜୋ ଇଏ 5 ଦିନର ସୁଟିଂ ଅଛି ଏଇ 30,000 ହେଲେ ହେବନି 40,000 ହେଲେ ହେବନି ଆରେ ତା ଠାନୁ ତ ଜହ ମୁଁ ୟୁଟ୍ୟୁବ ଲାଇଭ ଯେନ୍ ଅଛେ କି ନାଇଁ ଏଠି ଏଇ 20 ମିନିଟ୍ ଲାଇଭରେ ତାର ନୁ ଜହ ପେମେଣ୍ଟ ଆସି ମୋର ସାର୍ ତୁମେ ମାନେ ଭୁଲି ଯାଉଛ ଇଣ୍ଡିଭିଜୁଆଲି ଦେଖିବ ବୋଲେ 1.8 lakhs ମତଲବ 18 lakh ସବସ୍କ୍ରାଇବର ଅଛନ୍ ଜୋଜୋ ଜେପେ ପ୍ରଡକ୍ସନ୍ ଯେନ୍ ଚ୍ୟାନେଲରେ ଦେଖୁଛ ଆରେ ତୁମର ତ ଟିଭି ସିରିଏଲ୍ ଏତିକି ଲୋକ ନା ଦେଖୁଥିବେ ଯେତିକି ମୋର ୟୁଟ୍ୟୁବ ଭିଡ଼ିଓ ଦେଖସନ୍ ଆଉ ତୁମେ ମାନେ କାଣ କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର ଆଉ ଯଦି ତୁମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତୁମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ ତୁମେ ଫିଲ୍ମ ରିଲିଜ୍ କର ଖାଲି ହେନ ରିଲିଜ୍ କରବ ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନେନ ଲଗାବାର ଚାନ୍ସ ନାଇଁନ ଆଉ ଗୋଟେ କଥା ହଁ ଏବେ ତ ପଲିଟିସିଆନ୍ ମାନେ ଅଛ ନା ପଲିଟିସିଆନ୍ ପହେଲା ତ ଅଭିନେତା ଥିଲ ଏବେ ନେତା ହେଇଯାଇଛ ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ ବାକି ଗୋଟେ କଥା ଜାଣିଥ ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତୁମ ନେତାଗିରି ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନ୍ଲି କହିବାରକେ ଚାହୁଁଛେ ଅନୁଭବ ଭାଇ ତୁମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦ୍ୱିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ ଜୁହାର ଆଉ ମନୋଜ ଭାଇ ମୁଁ ଆପଣଙ୍କୁ ବଡ଼ ଭାଇ ଭାବେ ବାଳ ଭାଇ ଭାବ ବଡ଼ ଭାଇ ଯଦି ଭାବ ତୁମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ ତୁମେ କ'ଣ ଫୋନ୍ କରିକି କହିପାରିନଥାନ୍ତ ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାହିଁ ମୁଁ ବହୁତ ଭଲ ମୁଁ ବହୁତ ଭଲ ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ ମୁଁ ଆପଣଙ୍କୁ ବହୁତ ଭଲ ପାଏ ମନୋଜ ମିଶ୍ରକୁ ଫୋନ୍ କରିକି କହିଲ ଭାଲ ତୁମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି ସେତିକି ସେତିକି ରେସପେକ୍ଟ ଦେଉଛ ବଡ଼ ଭାଇ ବୋଲି କହୁଛ ତୁମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ ତୁମେ କ'ଣ ତାଙ୍କୁ ଫୋନ୍ କରିକି କଥା ହେଇପାରିନଥାନ୍ତ ଭିଡ଼ିଓ ବାଇଟ୍ ବନେଇକି କ'ଣ ବୋକା ବନାଉଛ ଓଡ଼ିଶାବାସୀଙ୍କୁ ପଲିଟିକ୍ସ ରାଜନୀତି ପୁରଉଛ ଶୁଣ ମୁଇଁ ଆଜି କହିଦେଲି ନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରେ ନାଇଁ କରେ ନାଇଁ କରେ ମତଲବ ନାଇଁ କରେ ସୋ ମୋତେ କିଛି ଫରକ ନାଇଁ ପଡ଼େ କି ତୁମେମାନେ ମୋର ଉପରେ କ'ଣ ଷ୍ଟେପ୍ କିଛି ବି ଷ୍ଟେପ୍ ନିଅ ମୋତେ କିଛି ବି ଫରକ ନାଇଁ ପଡ଼େ ଆର୍ ଗୋଟେ କଥା କହିଦେଉଛେ କି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ୍ କର୍ମା ଦୁଇ ଭାଗ କର୍ମା ବୋଲି ଭାବୁଛ କିଏ କହୁଛେ ଜୟ କୌଶଲ କିଏ କହୁଛେ ଜୟ ହୀରାଖଣ୍ଡ ତୁମେ ନିଜର ନିଜର ଭିତରେ ହେଇକି ତ ମାର ହେଇକିରି ମରବ ବୋ ଆଉ ସେଥିରେ ଫାଇଦାଟା ସେମାନେ ଉଠଉଛନ୍ ବହୁତ ବଢ଼ିଆ ଭାବେ ଉଠଉଛନ୍ ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା ତ ଆମର ଓଡ଼ିଶାଟା ପଶ୍ଚିମ ଓଡ଼ିଶା କାଁ କରି ହେଇନପାରେ ତ ମୁଇଁ ସମକୁ ଅନୁରୋଧ କର୍ମି କୌଶଲ ଆଉ ହୀରାଖଣ୍ଡ
ଇ ଚକର ଛାଡ଼ ପହିଲା ଏକ ହେବାର ଶିଖ ୱେଷ୍ଟର୍ଣ୍ଣ ଓଡ଼ିଶା ପଶ୍ଚିମ ଓଡ଼ିଶା କର କିଛି ପ୍ରୋବ୍ଲେମ୍ ନାଇଁ ନ ଆମର ଆମର ପଶ୍ଚିମ ଓଡ଼ିଶାବାସୀ ଆମର ଭାଷା ସମ୍ବଲପୁରୀ କାମ ଖତମ ପହିଲା ଏକ ହ ଦେଖବ ହେମାନେ ନା ମୁଇଁ ଗ୍ୟାରେଣ୍ଟି ଦଉଛେ ଯେନ୍ ଆମେ ଯେନ୍ ଗୋଟେ ଗୋଟେ ଫିଲ୍ମ କରବାର୍ ଲାଗି ତାଙ୍କୁ ଯେନ୍ ମୁଡ଼ିଆ ମାରବାର୍କେ ପଡ଼ୁଛେ ନା କେଁ କି ସେମାନେ ଫୋନ୍ କଲେ ଯେନ୍ ହଁ ଭାଇନା ହଁ ଭାଇନା ହଁ ନିହାତି ବେଲେ ଭାଇନା ହଁ ମୁଁ ପହଞ୍ଚି ଯାଉଛି ଏଇଟା ଯେନ୍ କହୁଛେ କି ନି ସମସ୍ତେ ଏକ ହେମାନେ ଫୋନ୍ କରିବେ ଆଉ କହିବେ କି ଆଉ ତୁମର ସିଆଡ଼େ ଯେଉଁ ସେ ମୁଭିଟା ହେଉଛି ସେଥିରେ ଆମକୁ ବି ଦିଅ ତ ପ୍ଲିଜ୍ ମୁଁ କହିମି ଏଇ ଜିନିଷଟା ଆଉ ଜିତୁ ଭାଇ ରିଏଲି ଆଇ ଏମ୍ ସରି ମୋତେ ମୁଇଁ କେବେ ବି ନାଇଁ ଭାବିଥାଏ କି ବାବଦରେ କୌଣସି ବି ମନ୍ତବ୍ୟ ଦେବି ମୁଇଁ କେବେ ବି ନାଇଁ ଭାବିଥାଏ କି କୌଣସି ମନ୍ତବ୍ୟ ଦେବି ମୁଇଁ ବସ୍ ମୋର ଏତିକି ଫୋକସ୍ ଥିଲା କି ମୁଇଁ ମାଇଣ୍ଡ ଗେମ୍ର ପ୍ରମୋସନ୍ 100% କର୍ମି କିନ୍ତୁ ଜିତୁ ରାଉତ ଭାଇନା ଯେନ୍ କହିଲେ ଜିତୁ ରାଉତ ଭାଇନା ଆପଣଙ୍କୁ ମୁଁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ ଆପଣ କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ କା ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ ଯଦି ଆପଣ ବି ରେଡ଼ି ହେଇଯାଇଥନ୍ ସେଟାକେ ପୂର୍ବ ଓଡ଼ିଆ ଇଣ୍ଡଷ୍ଟ୍ରି କରିବେ ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି କରିବ ଆଉ ତୁମର ପୂର୍ବ ଓଡ଼ିଶାରେ କାମ କରିବ ପୂର୍ବ ଓଡ଼ିଶାର ସବୁ କଳାକାର କାମ କରିବ ଆଉ ପୂର୍ବ ଓଡ଼ିଶାରେ ହିଁ ତୁମେ ଫିଲ୍ମ ରିଲିଜ୍ କରିବ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦିଆଯାଏ ନାଇଁ ଦିଆଯାଏ ତ ସେ ଭିତରୁ ମୁଁ ଲିଷ୍ଟ କହିଲି ହ୍ୟୁମାନ ସାଗର ନିର୍ମଳ ନାୟକ ପୃଥ୍ୱୀରାଜ ଦାଦା ତାର ବାହାରେ ରହିଲି ଆମର ରତନ ମେହେର ଦାଦା ମୋର ମୋର କଥା ଭୁଲିଛେ ମୁଇଁ ତ କେବେ ତୁମର ଇଣ୍ଡଷ୍ଟ୍ରିକେ ଯିବାର ଲାଗି ବି ନାଇଁ ଚାହେଁ ମୁଇଁ ନାଇଁ ଚାହେଁ ଯିଏ ମୋର ଭାଷାର ମୋର ମାଟିର ଅପମାନ କରିବା ସେନ୍ତା ଲୋକେ ମୁଇଁ ତ ମୋର ମା ବୁଆ ହେଇଥିଲେ ବି ନାଇଁ ଚିହ୍ନେ ତ ତୁମେମାନେ ତ ମୋର ଛାଡ଼ ମୁଇଁ ଗଲତ ଭାଷା ୟୁଜ୍ କରବାର୍ ଲାଗି ନାଇଁ ଚାହେବାର୍ ତୁମେମାନେ ଯେନ୍ତା ସେ ଜିତୁ ମଙ୍ଗରାଜ ଭାଇ ଯେନ୍ତା ଇଏ ଯେଉଁ ଖରାପ ୱାର୍ଡ଼ କହିଥିଲେ ଓ ସରି ପାଟି ଇଏ ହେଇଗଲା ବୋଲି କହିଲେ ମୋର ମୁଁ ପାଟି ଇଆର ସାଡ଼େ ନେଇ ମୁଇଁ ଡାଇରେକ୍ଟ ଦିଅଖରି ପେଲସି ସମ୍ବଲପୁରିଆର କଥା ଆମେ ଯେତେବେଳେ ରିସିମି ଆସୁ ନା କେ ଡାଇରେକ୍ଟ ତୁମର ସାଙ୍ଗେ କଥା ନାଇଁ ଲାଗୁ ମା ବହିନ ସାଙ୍ଗେ କଥା ଲାଗ୍ସୁଁ ଆମେ ମୁଇଁ ତ ସ୍ପେଶାଲି ଆମେ ବେଲେ ମୁଇଁ ସମସ୍ତଙ୍କୁ ଖରାପ ନାଇଁ କହିବାର ମୁଇଁ ବହୁତ ଖରାପ ହେ ଆର୍ ଯେତେବେଳେ ତୁମେ କହିଦେଲ କି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦଉ ହଁ ରିସେଣ୍ଟଲି ମୁଇଁ ମୋର ଅଲରେଡ଼ି ତିନିଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ୍ କରିକିରି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ ଭିକ୍ ମାଗ୍ମି ରେଲୱେ ଷ୍ଟେସନ୍ର ଗୀତ ଗାଏମି ବଜାମି ଘୁରିକିନା କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ ସମ୍ବଲପୁରୀ ଫିଲ୍ମ କର୍ମି ଆର୍ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାଆର ଛୁଆମାନେ କେନ୍ ଲେଭେଲ୍ର କରିପାରସନ୍ ଆରେ ତୁମେମାନେ ସେଟା ହ ଯେନ୍ ଖଲିରେ ଖାଏସ ସେ ଖଲିରେ ଥୁକ୍ସ ତୁମେମାନେ ସେଟା ହ ସମ୍ବଲପୁରୀ ଇଣ୍ଡଷ୍ଟ୍ରିନୁ ତୁମର ଜନମାଏରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିନୁ ତୁମର ଜନମାଏ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓନୁ ତୁମମାନଙ୍କର ଜନମାଏ ଆଜ କାଣା କହୁଛ ରେ ଆଜ କହୁଛ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ଦେଇଥିଲା ଆଁ ଯୌତୁକ ଦେଇଥିଲା କା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ମଝିରେ ଯେଉଁ ଭାଇମାନେ କହୁଥିଲେ କି ନାଇଁ ଆମେ ଓଡ଼ିଶାକୁ ଦୁଇ ଭାଗ ହେବାକୁ ଦେବୁ ନାହିଁ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶ୍ଚିମ ଓଡ଼ିଶା କାହିଁକି ଲଖଲବ ଯଦି ଦୁଇ ଭାଗ ହେବାର୍ ଲାଗି ତୁମେ ନାଇଁ ଚାହିଁବାର୍ ବୋଲେ ତୁମେ କହିପାରତ କି ନାଇଁ ଓଡ଼ିଆ ଫିଲ୍ମରେ ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବ ନାହିଁ ଯଦି ତୁମର ପୂର୍ବ ଓଡ଼ିଶାର ଲୋକ କାମ କର ଆର୍ ତୁମର ପୂର୍ବ ଓଡ଼ିଶାରେ ଏନ୍ଜୟ କର ଏଣ୍ଟରଟେନ୍ କର ତୁମେ ଫୁଲ୍ ସପୋର୍ଟ କର ହେନ୍ତେ ବି ଆମେ ଜାଣିସାରିଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କାଣା ଅଛି ଯେ ଲକ୍ଡାଉନ୍ରେ ମୁଇଁ ଓଡ଼ିଆ ଫିଲ୍ମ କରିଛେ 15 lakh ବଜେଟ୍ର ଭାଇ ଆମର ଇନ ମ୍ୟୁଜିକ୍ ଭିଡ଼ିଓ ଆସି 4.5 lakh ଟଙ୍କାର ବଜେଟ୍ର ଆଉ ତ ତିନିଟା ମ୍ୟୁଜିକ୍ ଭିଡ଼ିଓ ମିଶାଇଲେ ତୁମର ଗୋଟେ ଓଡ଼ିଆ ଫିଲ୍ମ ହେବା ବୁଝିପାରୁଛ ତ ବାସ୍ ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗ୍ଲା ଯେପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ନାହିଁ ଯେ ଫାଇନାଲ୍ ହେଲା ପରେ ବି ମୁଇଁ ନାଇଁ କରେ ତୁମର ଜାଣ ବି ଫାଇନାଲ୍ ହଉ ଯେନ୍ତା ବି ଫାଇନାଲ୍ ହଉ ମୁଇଁ କେବେ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲେ ମୁଇଁ ରାସ୍ତାକେ ଓହ୍ଲେଇ ଯିମି ମୋର ୟୁଟ୍ୟୁବ୍ ଜିନ୍ଦାବାଦ ଯାହାକି ମୋର ଏଇ ମନ୍ତବ୍ୟଟା ଖରାପ ଲାଗୁଛେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦିଅ ମୋତେ ଦରକାର ବି ନାଇଁନ ସେନ୍ତା ଲୋକର ମୋର ଚ୍ୟାନେଲ୍ରେ ମୋତେ ଯେନ୍ମାନେ ଡାଇହାର୍ଡ଼ ଭଲ ପାଇସନ୍ ସେମାନେ ମୋ ଚ୍ୟାନେଲ୍ରେ ରହିବେ ଆଉ ମୁଇଁ ଫେର୍ ନୂଆ ନୂଆ ଶୋ ନେଇକିରି ଆମି ଆଉ ନୂଆ ନୂଆ କମେଡ଼ି ନେଇକିରି ଆମି ହେଇଥିବାରେ ଗତ କିଛି ଦିନ ଲାଗି
माने मुई गैप दे दिथली सो दैट मोर टिके रिव्यू कमी जाय छे रेटिंग कमी जाय छे किंतु बरसे लागबा छ मास लागबा दुई बरस लागबा रे छ छ बरस ते नै करी मुई परिश्रम करी करी मोर चैनल स्टार्ट करथली आ हेते बेला तुमे हैक कर दितला तुमार पूर्व ओडिसा रो मुई एचएन भी कह दउ छ अपनली तुमार पूर्व ओडिसा रो हैक करथिलो आ तुमार पूर्व ओडिसा रो जणे भाई फोन करथिले मते मुई नाम मेंशन नै करे पूर्व ओडिसा रो भाई फोन करथिले कि जो जो 50,000 टका दियो तुमार चैनल बैक कर देम भाई जदि नाम मेंशन कर देमी ना काके मुंह देखाबा लायक भी नै रहउ तुई समय किछि कहबा लेने चबर मोर मुई जते बेरे ई जिनिसटा देखली मुई देखो मुई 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 कोनोसी कलाकार रा विरोध न हसे कलाकार काना यार कलाकार तो जे वाद्य यंत्र बजासे से भी कलाकार आ सलमान खान भी जणा कलाकार अनुभव महांति भाईना भी जणा कलाकार अरिंदम भाईना भी जणा कलाकार बाबूसान भाई भी जणा कलाकार ई कंट्रोवर्सी उठवार कारण गुटे जीतू भाई गोटे तांकर बाइट रे कहिथिले कि मनोज मिश्र दादा को गोटे क्वेश्चन कराइला कि आपन को फ्यूचर रे जदि फिल्म बनाबाले मौका मिलला अनुभव संगे बनाबे कि अरिंदम को नहीं कि बनाबे आ मनोज मिश्र दादा कहिथिले मुई बाबूसान के नहीं कि बनाबे तो ये भाई कहले कौन बाबूसान अनुभव रो दम नहीं अरे मोर बुआ सुन तो तुई जदि मते सलमान खान के भल ना लागे मते शाहरुख खान के भल ना लागे बोले मते ऋतिक रोशन भल लागती बोले मुई ऋतिक रोशन संगे ऋतिक रोशन रो फिल्म देखमी ना तुई के हो कि बाध्य करबा लागि कि तुई अनुभव संगे फिल्म बनाबार लागि कहबा लागि तुई के हो भाई जहार जहार पसंद जेन न से तके भल पाबा यार तुई ता बोली तू तो एंता कथा मैंने कहू कि जबरदस्ती तु अनुभव के ही फैन हो अनुभव रो फैन हो अरिंदम रो फैन हो बाबूसान रो ना तु कहीं नेलु भाई मुई बाबूसान रो फैन है तो मुई बाबूसान रो ना नेमी मत बाबूसान के भल लगसी तुम जीतू भाई आपण गोटे मानने कमन सेन्स हवा कथा कमन सेन्स कमन था मुझे छोट छुआटा मु छोट छुआटा कह चीज गोटे कमन सेन्स हवा कथा कि मनोज मिश्र भाई ना माने अनुभव सहित गुड़ाए फिल्म अरिंदम सहित गुड़ाए फिल्म मु तो बाबूसान भाई सहित आज पर्यंत फिल्म देखी जदि करे कहीपरिनी कि देखनी कि बाबूसान भाई सहित से सिनेमा करु अरिंदम भाई सहित फिल्म कर अनुभव भाई सहित फिल्म कर तो से कहले कि बाबूसान सहित कम कर तुमर से तु कौन असुविधा होगा अनुभव भाई कहला तु आम भाई अनुभव भाई कौन ये अनुभव भाई कौन दम नहीं दम अच्छे तुम अनुभव भाई दम अच्छे आम देख लु लव इन लंडन तीन दिन आलार गायब होगा से दम देख लु तुमको क्या लगुचे कि आम ओडिया इंडस्ट्री के सपोर्ट नहीं करूँ आम ओडिया इंडस्ट्री के सपोर्ट करसुँ बोली करूँ आर ना कर करूँ बोली आई लव यू फिल्म मास मास मंथ मंथ वन मंथ टू मंथ लेखा अचुका टकी लक्ष्मी टकीज लगी इविन मूवी रिलीज रेढ़ वर्ष दु वर्ष पर भी मास मास लगी आई लव यू फिल्म से कौन आकाशे कि रंग लगला मूवी गोटे मस जाए लगी अचुका टकी सुपर डुपर बंपर हिटी से कौन आम ओडिया को भल पा नु जे तुम्हें जितू भाई लिखिदेल कौन से पश्चिम ओडिशा लोक कम करने को दबनी तेल पश्चिम ओडिशा लोक कम करने को दबनी तेल मोर लिस्ट रख से लिस्टर कौन सी कलाकार तुम ओडिया इंडस्ट्री में देखा मिलवा कथा नुह जदि देखा मिलला जितू भाई आप छेप पकेबे से चाटदेवे वन मंटू चुड़िया टू पृथ्वीराज भाईना थ्री ह्यूमन सागर फोर रतन मेहर दादा चार जन जी एस्टाब्लीश अच्छा आपणकर ओडिया सिनेमा सीरियल सबुति जड़ित अच्छा फाइव नंबर मु ना नाक चाहूनी कहीं तुम ओडिया इंडस्ट्री रू खसली आज जय माँ सुनि देखु मुझे सब चाहूली कि कंट्रोवर्सीटा ये जो जिनसा हो सब जिन सटडाउन हो सब जिन बंद हो समस्ते मिलमिशिक रस्ते मानने
ଯେମିତିକି ମନୋଜ ମିଶ୍ର ଭାଇନା କହିଲେ କି ଆମ ଓଡ଼ିଆ ଫିଲ୍ମକୁ ନେଇକି ଆମେ ପେନ୍ ଇଣ୍ଡିଆ କରିକି ଆଉଟ୍ ଅଫ୍ ଓଡ଼ିଶା। ଭାବନ୍ତୁ ଏବେ ମାଇଣ୍ଡ ଗେମ୍ 20 ଷ୍ଟେଟ୍ରେ ରିଲିଜ୍ ହେଉଛି, ତୁମ ଆଉ ଯେଉଁ ଓଡ଼ିଆ ଫିଲ୍ମ ମାନେ ରିଲିଜ୍ ହେଇଛି ତାଙ୍କୁ ରିଲିଜ୍ କରୁନ। ମାଲ୍ୟଗିରି ମୁଭି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ସିରିୟସ୍ଲି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ମାଲ୍ୟଗିରି ମୁଭିକୁ ଦେଖିକି ପ୍ରାଉଡ଼୍ ଫିଲ୍ କରିବା କଥା କି ସେମିତି ମୁଭି ହେବା କଥା। ଆଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ମୋର ମାନେ ଚିହ୍ନା ପରିଚିତ ଲୋକ ଅଛନ୍ତି, ବହୁତ ବଢ଼ିଆ ସାଙ୍ଗ ଅଛନ୍ତି ମୋର, ପୂର୍ବ ଓଡ଼ିଶାରେ ବି ବହୁତ ସମ୍ପର୍କ ଅଛି ମୋର, ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ଅଛନ୍ତି, କମେଡ଼ିଆନ୍ଠୁ ଆରମ୍ଭ କରି ଭିଲିଆନ୍ ପର୍ଯ୍ୟନ୍ତ ମୋର ସାଙ୍ଗ ଅଛନ୍ତି। ଆଉ ମୁଁ କୌଣସି ଆର୍ଟିଷ୍ଟର ଖିଲାପରେ କହୁନି, ବସ୍ ମୁଁ ଖାଲି ଜିତୁରାଜ ଭାଙ୍କର ଏଇ ଯେଉଁ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କର କାମ କରିପାରିବେନି ଏଇ ମନ୍ତବ୍ୟରେ କୌଣସି ଓଡ଼ିଆ କଳାକାର ତାଙ୍କୁ କିଛି କହିଲେନି, ସେଇଥିପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରି ଛାଡ଼ୁଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେବେ ବି କାମ କରିବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ, ମୋତେ ଆଉ କୌଣସି ଫିଲ୍ମ ପାଇଁ ମୋତେ ଫୋନ୍ କରିବେନି। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ, ଜୟ ମା ସମଲେଇ।